ସୁଜାପୁର ଏନକାଉଣ୍ଟରରେ ଶହୀଦ ଯବାନଙ୍କ ସଂଖ୍ୟା 22କୁ ବୃଦ୍ଧି। ଏବେ ବି ଜଣେ ଯବାନ ନିଖୋଜ। ଗୁଳି ବିନିମୟରେ 30 ଜଣ ଯବାନ ଗୁରୁତର। 15 ମାଓବାଦୀ ନିହତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ଗୃହମନ୍ତ୍ରୀ। କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯାଇ ମାଓ ଦମନ ଅଭିଯାନର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। କହିଲେ ସୀମାନ୍ତରେ ମାଓ ଦମନରେ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 30 ଜଣଙ୍କୁ ପୋଲିସ ପଦକ ପ୍ରଦାନ। ଆବଶ୍ୟକ ପଡ଼ିଲେ ରାଜ୍ୟରେ ଲାଗୁ ହୋଇପାରେ ଡେ କର୍ଫ୍ୟୁ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ରାଜ୍ୟରେ 500 ମୁହାଁ ଦୈନିକ ସଂକ୍ରମଣ। ଆଜି ଜଣଙ୍କ ଜୀବନ ନେଇଛି ମହାମାରୀ। ସିଲ୍ ହେଲା ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖା। କାଲିଠୁ ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ସଂକ୍ରମଣ। ସେପ୍ଟେମ୍ବର 19 ପରେ ସର୍ବାଧିକ 93,249 ଦୈନିକ ଆକ୍ରାନ୍ତ। 4 ମାସ ପରେ ସର୍ବାଧିକ 513 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 3 ବିଧାୟକଙ୍କ ସସ୍ପେଣ୍ଡକୁ ନେଇ କାଲି ରାଜ୍ୟପାଳଙ୍କୁ ଫେରାଦ ହେବ ବିଜେପି। ଅହରାତ୍ର ଧାରଣାରୁ ଉଠି ପ୍ରେସ୍ କନ୍ଫରେନ୍ସରେ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତା। ବିଜେଡିର ଜବାବ, ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଗାନ୍ଧୀ।